ଆମେ ବୁଲିଯିବା ଆଜି ମା ଚର୍ଚ୍ଚିକାଙ୍କ ପୀଠ। ତାଙ୍କ ବାଟରେ ପଡ଼ୁଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରି ଆମେ ଆମର ଆଜି ଯାତ୍ରା ପଦଯାତ୍ରା ଆରମ୍ଭ କରିବା। ଏବଂ ପ୍ରଥମେ ଆମେ ବାବା ଶ୍ରୀ ଶିରିଡ଼ି ସାଇଙ୍କ ନିକଟରେ ଆସି ଭବ୍ୟ ସମ୍ବର୍ଦ୍ଧନା ଏବଂ ନିଜକୁ ସମର୍ପଣ କରି ନୂଆ ବର୍ଷଟି କିଭଳି ଭାବରେ ଆମ ପାଇଁ ଏକ ସମୃଦ୍ଧିର ବର୍ଷ ହେବ ଏବଂ ସବୁ ରୋଗ ଭୋକ ଶୋଷ ମଧ୍ୟରେ କେଉଁଭଳି ଭାବରେ ଜଗତରେ ଏକ ନୂଆ ଶିହରଣ ସୃଷ୍ଟି ହେବ, ସେ ଦିଗକୁ ଦେଖି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଟିକେ ଆଳତି କରି ଆମେ ସମସ୍ତେ ପୁଣି ଭଗବାନଙ୍କୁ ନିଜର ପ୍ରାର୍ଥନା ଜଣାଇ ବାହାରିଗଲୁ ଚର୍ଚ୍ଚିକାଙ୍କର ଆଭିମୁଖ୍ୟ। ଏଠି ମା ତାରିଣୀଙ୍କର ସ୍ଥାନରେ ନିଜକୁ ପୁଣି ସମର୍ପଣ କରି ପୁଣି ଆମେ ବାହାରିଲୁ କି ନା ଆମେ ପୁଣି ବାଙ୍କି ପ୍ରସିଦ୍ଧ, ସମଗ୍ର ଓଡ଼ିଶାରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରସିଦ୍ଧ ମା ଚର୍ଚ୍ଚିକାଙ୍କ ପୀଠକୁ। ଆଜି ନୂତନ ବର୍ଷ 2025ର ଆଭିମୁଖ୍ୟ ସମସ୍ତ ଭକ୍ତ ସମୂହ ଏବଂ ଲୋକମାନଙ୍କର ଯାତାୟାତ ଅତି ଭବ୍ୟ ଭାବରେ ହୋଇଅଛି। ତନ୍ମଧ୍ୟରେ ଆମେ ଆମର ବାଇକ୍କୁ ଧରି ଆମେ ବାହାରିଲୁ ଚର୍ଚ୍ଚିକାଙ୍କ ଆଭିମୁଖ୍ୟ। ଏହା ହେଉଛି ବାଙ୍କିର ରାସ୍ତା ଏବଂ ଏ ସମ୍ପୂର୍ଣ୍ଣ ଭାବରେ ଏହା ବାଙ୍କିର ପରିବେଶକୁ ଆହୁରି ମଧ୍ୟ ଆକର୍ଷିତ କରିଅଛି ଯେ କି ଏବେ ବାଙ୍କି ଏବେ ନୂଆ ଏକ ସଂସ୍କରଣରେ ଆସୁଅଛି ବା ଆବିର୍ଭାବ ହେଉଛି। ରାସ୍ତା ସାଇଡ଼୍ରେ ଥିବା ସମସ୍ତ ଫୁଟପାଥକୁ ମଧ୍ୟ ସମସ୍ତ ଭାବେ ତାଙ୍କର ଏନ୍ଏସି ଅଫିସ୍ ତାକୁ କ୍ଲିୟର କରୁଛି। ଏହା ହେଉଛି ସରକାରୀ ପ୍ରାଥମିକ ଆମର ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ। ଏବଂ ଏଇ ମାର୍ଗ ଦେଇକି ଆମେ ଯେତେବେଳେ ଯିବା, ଏହିପଟେ ଆମେ ଗଲା ପରେ ଏଭଳି କିଛି ବାଟ ମଧ୍ୟରେ ମା ଚର୍ଚ୍ଚିକାଙ୍କର ପୀଠରେ ମଧ୍ୟ ଆମେ ପହଞ୍ଚି ପାରିବା। ଏହା ହେଉଛି ବାଙ୍କି, ଏହା ହେଉଛି କଟକର ଗୋଟେ, କଟକ ଡିଷ୍ଟ୍ରିକ୍ଟର ବାଙ୍କି ହେଉଛି ଏକ ସବ୍ ଡିଷ୍ଟ୍ରିକ୍ଟ। ଏହା ହେଉଛି ବାଙ୍କି ଛକରେ ଥିବା ନୃସିଂହ ମନ୍ଦିର। ଏହା ବହୁ ପୁରୁଣା, ଯାହାକୁ ମଧ୍ୟ ଆମେ ଆଜିକୁ ପ୍ରାୟ କହିଲେ 60-70 ବର୍ଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯାହାଫଳରେ କି ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ବାଙ୍କିର ମାର୍କେଟର, ପରିବା ମାର୍କେଟର ଦୃଶ୍ୟ। ଏବଂ ଆମେ ଏହାପରେ ଆମର ଗତିପଥ ପୁଣି ଜାରି ରଖିଲୁ, ଯେମିତିକି ଆହୁରି କିଛି କ୍ଷଣ ବା ଆଉ କିଛି ମୁହୂର୍ତ୍ତର ଅନ୍ତ ପରେ ଆମେ ମା ଚର୍ଚ୍ଚିକାଙ୍କ ପୀଠରେ ଅବତାରଣ କରିବା। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ତା'ର ରୋଡ଼ ମ୍ୟାପ୍ଟି। ଆଜି ଯେହେତୁ ନବବର୍ଷ ବା ନୂଆବର୍ଷ ଉପଲକ୍ଷେ ସମସ୍ତ ଭକ୍ତଙ୍କର ଏକ ଇଚ୍ଛା କି ନାହିଁ, ସେମାନେ ଆସି ନବବର୍ଷର ପ୍ରଥମ ଦିନ ମାଆଙ୍କ ପାଖରେ ନିଜକୁ ସମର୍ପଣ କରି ନିଜର ଆଗାମୀ ବର୍ଷଟି କେଉଁଭଳି ଭାବରେ ତାଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସହ ଏକ ଅଭିନବ ଦିନ ଆଣିବ, ତାହା ମଧ୍ୟ ତାଙ୍କ ପାଖରେ ଆଜି ନିଜକୁ ସମର୍ପଣ କରିବାକୁ ସମସ୍ତେ ଯାଉଛନ୍ତି। ଆମେ ଏଠି ଆସିଲୁ, ନିଜର ଗାଡ଼ି ଷ୍ଟାଣ୍ଡରେ ଗାଡ଼ିକି ଥୋଇଲୁ। ଗାଡ଼ି ଷ୍ଟାଣ୍ଡରେ ଥୋଇବା ପରେ ନିଜେ ମଧ୍ୟ ମା ଚର୍ଚ୍ଚିକା ପୀଠରେ ସମସ୍ତେ ପହଞ୍ଚିଗଲୁ। ଏହା ହେଉଛି ସମଗ୍ର ଭାବରେ ଗାଡ଼ି ଷ୍ଟାଣ୍ଡଟି, ହେଲା କି? ଏହା ହେଉଛି ସମସ୍ତଙ୍କର ଗାଡ଼ି। ଆମେ ଗାଡ଼ିଟିକୁ ଷ୍ଟାଣ୍ଡରେ ଥୋଇଲୁ ଏବଂ ଆମେ ନିଜେ ଦେଖନ୍ତୁ, ଏପଟେ ଲେଖା ହେଇଛି ମା ଚର୍ଚ୍ଚିକାଙ୍କ ପୀଠ। ଏଥିରେ ଆଜି ଭକ୍ତଙ୍କର ସମାଗମ ଅତ୍ୟନ୍ତ ବା ଅତ୍ୟନ୍ତ ନିବିଡ଼ତା ସହଜରେ କେଉଁଭଳି ଭାବରେ ଭକ୍ତ ମାଆଙ୍କ ପାଖକୁ ଯେମିତିକି ଏକ ଲୟରେ ଚାଲିଛନ୍ତି। ଏହା ହେଉଛି ମା ଚର୍ଚ୍ଚିକାଙ୍କର ପୀଠ। ଯଦି ଆପଣମାନେ ଚାହାନ୍ତି, ଆସିକି ମଧ୍ୟ କେବେ ସମୟ ସୁବିଧା କି ସୁଯୋଗ ପାଇଲେ ନିହାତି ଭାବରେ ବାଙ୍କି ଆସନ୍ତୁ। ବାଙ୍କିରେ ମା ଚର୍ଚ୍ଚିକାଙ୍କ ପୀଠକୁ ଦର୍ଶନ କରନ୍ତୁ ଏବଂ ତାଙ୍କ କୃପା ଲାଭ କରିକି ଯାଆନ୍ତୁ। ଆମେ ସମସ୍ତେ ପୁଣି ବାହାରିଲୁ ମା ଚର୍ଚ୍ଚିକାଙ୍କର ପୀଠକୁ। ଏଇ ମା ଚର୍ଚ୍ଚିକାଙ୍କର ପୀଠ ହେଉଛି, ଏହା ହେଉଛି ଚର୍ଚ୍ଚିକା ମନ୍ଦିର। ଏହା କଟକ ଜିଲ୍ଲାର ବାଙ୍କି ସହରରେ ଥିବା ଏକ ପ୍ରାଚୀନ ଶକ୍ତିପୀଠ ଭାବରେ ମଧ୍ୟ ଏହା ସମସ୍ତେ ଜାଣନ୍ତି। ଏହି ଶକ୍ତିପୀଠଟି ହେଉଛି ରେଣୁକା ନଦୀ କୂଳରେ ଥିବା ରଚିକ ପର୍ବତରେ ଅବସ୍ଥିତ। ଏଇ ଯେଉଁ ଆମର ଯେଉଁ ଶକ୍ତିପୀଠଟି ହେଉଛି ଗୋଟେ ରଚିକ ପର୍ବତ, ରେଣୁକା ନଦୀ ମୁହାଣରେ ରଚିକ ପର୍ବତର ଉପରେ ମା ଚର୍ଚ୍ଚିକା ହେଉଛନ୍ତି ଅଧିଷ୍ଠିତ। ଦେଖନ୍ତୁ ଆଜ୍ଞା, ସମସ୍ତେ ଭକ୍ତଙ୍କର ସମାଗମ କେଉଁଭଳି ଭାବରେ ଆଜି ପୁରା ମାଆଙ୍କ ପାଖରେ ଯେମିତି ଏକ ସମସ୍ତ ଭକ୍ତଙ୍କର ମନ ଯେମିତି ମାଆଙ୍କର ଚରଣାଶ୍ରିତ। ଏବଂ ମଧ୍ୟ ଆମର କିଛି ବେପାରୀ ଭାଇ ବନ୍ଧୁମାନେ ସେମାନଙ୍କର ବେପାରକୁ ମଧ୍ୟ କରିବା ଲାଗି ତଥା ଏ ନବବର୍ଷର ଶୋଭାଯାତ୍ରାକୁ ଆହୁରି ମଧ୍ୟ ଆକର୍ଷିତ କରନ୍ତି ବିଭିନ୍ନ ପ୍ରକାର ନାନା ପ୍ରକାର ଜିନିଷକୁ ବିକ୍ରୟ କରି। ଆମେ ଆଜି ସେ ଘଣ୍ଟ ବାଡ଼େଇ ମାଆଙ୍କର ଯାତ୍ରା ଅଭିମୁଖେ ଆମେ ସମସ୍ତେ ବାହାରିଲୁ। ମୁଁ ବିଶେଷ କରି ସମସ୍ତେ ତାଙ୍କର ପ୍ରଥମ ପାହାଚରେ ମୁଣ୍ଡିଆ ମାରି ଆମେ ସମସ୍ତେ ଉପରକୁ ଚାଲିଲୁ। ଏବଂ ଏ ଯେଉଁ ମହାନଦୀ କୂଳରେ ଏ ଯେଉଁ ଅଷ୍ଟଭୁଜା ମା ଚର୍ଚ୍ଚିକା, ତାଙ୍କୁ ଆମେ ଚାମୁଣ୍ଡା ରୂପରେ ମଧ୍ୟ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଚାମୁଣ୍ଡା କହିବାର ତାତ୍ପର୍ଯ୍ୟ ହେଉଛି ଅଷ୍ଟଭୁଜା ମା ଯିଏ ଧାରଣ କରିଛନ୍ତି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଅକ୍ଷମାଳ ଏବଂ ଛିନ୍ନ ମସ୍ତକ ଏବଂ ଡମ୍ବୁର। ପୁଣି ଗୋଟିଏ ହାତର କନିଷ୍ଠ ଆଙ୍ଗୁଳିକୁ ସେ କାମୁଡ଼ି ଧରିଛନ୍ତି ଦାନ୍ତରେ। ଏହା ହେଉଛି ମା ଚର୍ଚ୍ଚିକାଙ୍କର ଆମେ ଯଦି ରୂପସଜ୍ଜା କହିବା, ଏହା ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଗ୍ରୀବାରେ ନର ମୁଣ୍ଡମାଳା ପଡ଼ିଥିବାରୁ, ସେ ଉଲଙ୍ଗୀ ହୋଇ ଶବ ଉପରେ ଉପଦିଷ୍ଟ ହୋଇଥିବାରୁ ତାଙ୍କୁ ଚାମୁଣ୍ଡା ଭାବେ ଆମେ ମଧ୍ୟ ଗ୍ରହଣ କରିଛେ। ଆମର ଚଣ୍ଡୀ କୁହନ୍ତୁ, ଚାମୁଣ୍ଡା କୁହନ୍ତୁ ଏବଂ ମା ଚର୍ଚ୍ଚିକାଙ୍କର ଚାମୁଣ୍ଡା କହିବାର କାରଣ ମଧ୍ୟ ମୁଁ ଆପଣମାନଙ୍କୁ କହିଲି କି ମା ହେଉଛନ୍ତି ଅଷ୍ଟଭୁଜା ମା। ତାଙ୍କର ହସ୍ତରେ ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଅକ୍ଷମାଳ, ଛିନ୍ନ ମସ୍ତକ ଓ ଡମ୍ବୁରୁ ଆଦିକି ଧାରଣ କରି ମା ରଚିକ ପର୍ବତ ଉପରେ ଅଧିଷ୍ଠିତ ଅଛନ୍ତି। ତାଙ୍କ ପାଖକୁ ଯିବା ବାଟରେ ଆମର ଡାହାଣ ପାର୍ଶ୍ୱରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଅଧିଷ୍ଠିତ ଅଛନ୍ତି। ତାପରେ ମା ଦୁର୍ଗତି ନାଶିନୀ ଦୁର୍ଗା ମଧ୍ୟ ଅଧିଷ୍ଠିତ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଉପରକୁ ଚଢ଼ିଯାଇ ଭକ୍ତ ଗହଣରେ ନିଜକୁ ହଜେଇ ଦେଇଛୁ। ଏଇ ଛବିଟି ହେଉଛି ମାଆଙ୍କର ଏକ କୌଳିକ ଛବି, ଯାହାକୁ ଆପଣ ଏବେ ମଧ୍ୟ ଦେଖିପାରିବେ। ଏ ବୃକ୍ଷଟି ହେଉଛି ଯାହାର ଯିଏ ମାନସିକ କରନ୍ତି, ନିଜର ମାନସିକକୁ ପୂର୍ଣ୍ଣ କରିବା ପାଇଁ ସେଥିରେ ଶଙ୍ଖା ଦୁଇ ପଟେ ଏବଂ ଗୋଟେ ଭଗବାନଙ୍କର ସେ ଯେଉଁ ପଣନ୍ତ କାନିକୁ ବାନ୍ଧି ଦିଅନ୍ତି। ଦେଖନ୍ତୁ ଆଜ୍ଞା, ଅସଂଖ୍ୟ ଭକ୍ତଗଣ ଯେଉଁମାନେ କି ଓଡ଼ିଶାର କୋଣ ଅନୁକୋଣରୁ ଆସି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରନ୍ତି। ଏ ହେଉଛି ବାଙ୍କିକୁ ଏକ ମନ୍ଦିର ମାଳିନୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ପ୍ରତିଷ୍ଠାତା ଦେବୀ ମା ଚର୍ଚ୍ଚିକାଙ୍କର ଆବିର୍ଭାବ, ଯେଉଁଠି ମା ବ୍ରହ୍ମୀଙ୍କର ମଧ୍ୟ ଆବିର୍ଭାବ, ଯେଉଁଠି ଭକ୍ତଙ୍କର ଅସଂଖ୍ୟ ଭକ୍ତ ସମଗ୍ର ଭାବରେ ସମାବେଶର ଜରିଆରେ ଆମେ ସମସ୍ତେ ଆଜି ମା ଚର୍ଚ୍ଚିକାଙ୍କ ସାନ୍ନିଧ୍ୟ ଲାଭ କରିବା ଆଶାରେ ଆମେ ସମସ୍ତେ ବାହାରି ଆସିଛେ। ମା ଚର୍ଚ୍ଚିକା ରଚିକ ପର୍ବତରେ ଅବସ୍ଥାନ କରନ୍ତି ଏବଂ ମା ଚର୍ଚ୍ଚିକାଙ୍କର ଯଦି ଆମେ କାହାଣୀ ବିଷୟରେ ଜାଣିବା, ତେବେ ମା ଚର୍ଚ୍ଚିକା ହେଉଛନ୍ତି, ତାଙ୍କର ମହାପୂଜା ହେଉଛି ମହାଷ୍ଟମୀ ଦିନ। ମା ଚର୍ଚ୍ଚିକାଙ୍କ ପୀଠରେ ମହାଷ୍ଟମୀ ଏବଂ ମହାନବମୀର ବଳି ପରମ୍ପରା ମଧ୍ୟ ପ୍ରଚଳିତ ହୋଇଅଛି। ମନ୍ଦିର ବେଢ଼ାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ନିକଟରେ ପଶୁ ବଳି ଦିଆଯିବା ପରେ ବଳି ପଶୁର ଏ ଯେଉଁ କଟା ମୁଣ୍ଡକୁ ଏବଂ ତାର ରକ୍ତ ଭିଜା କଟା ମୁଣ୍ଡକୁ ମାଟି ପାତ୍ରରେ ସଂଗ୍ରହ କରି ମା ଚର୍ଚ୍ଚିକାଙ୍କୁ କୁଆଡ଼େ ଅର୍ପଣ କରାଯାଏ। ରାଜଗୁରୁମାନେ ଏଠାରେ ଶାରଦୀୟ ଷୋଳପୂଜା ମଧ୍ୟ ସମ୍ପାଦନ କରୁଥାନ୍ତି। ଏଠାରେ ଠାକୁରାଣୀ ଗମ୍ଭୀରା ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଏହା ସମ୍ପୂର୍ଣ୍ଣ ମନା ଅଟେ ଆଜ୍ଞା। କେବଳ ପୁରୀର ଗଜପତି ମହାରାଜା, ବାଙ୍କି ରାଜା ଏବଂ ମନ୍ଦିର ସହ ସମ୍ପୃକ୍ତ ସେବାୟତମାନେ ଗମ୍ଭୀରା ଭିତରକୁ ଯାଇପାରନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ମା ଚର୍ଚ୍ଚିକାଙ୍କର ଏକ କାହାଣୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହା ହେଉଛି ମା ଚର୍ଚ୍ଚିକାଙ୍କର ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଆମେ ସମସ୍ତଙ୍କୁ କୋଟି ନମନ କରି ଆମେ ଆମର ଜୀବନଯାତ୍ରା କେଉଁଭଳି ଭାବରେ ଆଗାମୀ ବର୍ଷ ଆମ ପାଇଁ କେଉଁଭଳି ଭାବରେ ଏକ ନୂଆ ସଂସ୍କରଣ ନେଇ ଆସିବ, ସେଥିମଧ୍ୟରୁ ଆମେ ସମସ୍ତେ ନିଜକୁ ଆଜି ସମର୍ପଣ କରିଛୁ ମାଆଙ୍କ ପାଖରେ। ଏହା ହେଉଛି ସମ୍ପୂର୍ଣ୍ଣ ମନ୍ଦିର ପରିସରର ଦୃଶ୍ୟ। ଏଠି ସମାଗମ ପୂଜକ ଏବଂ ସେବାୟତମାନଙ୍କର ସମାଗମ ଏବଂ ଯାହାଫଳରେ ମାଆଙ୍କର ଜନ୍ମସ୍ଥାନ ମଧ୍ୟ ଆଜି ଆମେ ଦେଖିପାରିବା। ମାଆଙ୍କ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ମଧ୍ୟ ଆମେ ଜାଣିପାରିବା। ଦେଖନ୍ତୁ ଆଜ୍ଞା, ଏସବୁ ଯେତେ ସବୁ ମାଆଙ୍କ ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ, ତ୍ରିନାଥ ଦେବଙ୍କ ମନ୍ଦିର କିଭଳି ଭାବରେ, ଜଗନ୍ନାଥଙ୍କ ମନ୍ଦିର କିଭଳି ଭାବରେ, ସେବାୟତମାନଙ୍କର କେଉଁଭଳି ଭାବରେ ଏ ଫୁଲ ବିକା ବେଉସା ଏବଂ ସେଇଭଳି ଭାବରେ ଯେମିତିକି ମାଆଙ୍କର ପ୍ରସିଦ୍ଧ ଫଟୋ ଚିତ୍ର, ମାଆଙ୍କର ରାକ୍ଷୀ, ମାଆଙ୍କର ଏ ସମସ୍ତ ଜିନିଷ ଯେମିତି ମାଆଙ୍କର ପରିବେଶକୁ ଆହୁରି ପ୍ରତିଷ୍ଠାତା କରିଅଛି। ଏ ସମସ୍ତେ କେଉଁଭଳି ଭାବରେ ମାଆଙ୍କ ପାଖରେ ନିଜକୁ ସମର୍ପଣ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ଆଶାରେ କିଭଳି ଭାବେ ସମସ୍ତେ ତତ୍ପର, ଆଜ୍ଞା ମୁଁ ସେଥିରୁ ମଧ୍ୟ ଜଣେ। ଯେଉଁଭଳି ଭାବରେ ମୁଁ ମଧ୍ୟ ମାଆଙ୍କୁ ଦର୍ଶନ ପାଇଁ ଏକ ଏକଦମ ଉଚ୍ଚ ଅଭିଳାଷୀ ଏବଂ ସେଠି ଆସ୍ତେ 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 ଉପରକୁ ଗଲୁ। ଏ ସମସ୍ତ ଦୃଶ୍ୟକୁ ପୁଣି ଆଉଥରେ ଆମେ ସମସ୍ତେ ଉପଭୋଗ କଲୁ। ମାଆଙ୍କର କାରୁକାର୍ଯ୍ୟ ଅତି ଛିନ୍ନ, ମାଆଙ୍କର କାରୁକାର୍ଯ୍ୟ ଅତି ଅତି ମନୋହର। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜ୍ଞା, ଏସବୁ କାରୁକାର୍ଯ୍ୟ ଭିତରେ ମା ଅଧିଷ୍ଠାତ୍ରୀ ଦେବୀ ଅଧିଷ୍ଠିତ। ଭକ୍ତଙ୍କର ଆଜ୍ଞା ସମାଗମ ଏକଦମ ପୁରା ଲାଇନ୍ ଭଳି ଭାବରେ ଏହା ସମଗ୍ର ଓଡ଼ିଶାକୁ ଏକ ନୂଆ ଦିଗ୍ଦର୍ଶନ ଦିଏ। ମା ଚର୍ଚ୍ଚିକାଙ୍କର ପାଖରେ ବିଭିନ୍ନ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନଙ୍କର ସମାଗମ ହୁଏ। ଏ ସମସ୍ତ କ୍ଷେତ୍ରରେ ମା ତାଙ୍କର ଭକ୍ତଙ୍କ ପାଇଁ ସଦାବେଳେ ଆଗ ତତ୍ପର ହୋଇ ନିଜର ସନ୍ତାନ ଭଳି କୃପା କରିଥାନ୍ତି। ଏହା ହେଉଛି ମା ଚର୍ଚ୍ଚିକାଙ୍କର କାରୁକାର୍ଯ୍ୟ। ଏହା ମା ମାଙ୍କ ପାଖରେ ଏ ଭକ୍ତ ସମୂହ, ଏ ସମସ୍ତ ଭକ୍ତ ମଧ୍ୟ ନିଜକୁ ଉତ୍ସର୍ଗୀକୃତ କରି ମାଙ୍କ ସେବାରେ ନିଜକୁ ନିଜକୁ ସମର୍ପିତ କରିଦେଇଛନ୍ତି। ଏହା ହେଉଛି ମାଙ୍କର ମନ୍ଦିର ବା ମାଙ୍କର ମନ୍ଦିରରେ ଦୃଶ୍ୟ। ଏଠି ଆମର ଜଣେ ଭାଇ ଆର୍ଗସ୍ ନ୍ୟୁଜ୍ର କି ସେ ମୋର ମାଙ୍କ ବିଷୟରେ କିଛି ସଂକ୍ଷେପର ବାଇଟ୍ ନେଲେ ଏବଂ ମାଙ୍କର ପ୍ରେରଣା ମଧ୍ୟ ମୁଁ ମାଙ୍କୁ କିଛି କହିଲି, ମାଙ୍କର କୃପା ମଧ୍ୟ କିଛି କହିଲି, ମାଙ୍କର ଅଧିଷ୍ଠାତ ଦିବସ ମଧ୍ୟ କଥା କହିଲି, ମାଙ୍କର କୃପା ବିଷୟରେ ମଧ୍ୟ କହିଲି ନାକି। ଏ ସମସ୍ତ କଥାକୁ ଆମେ ନଜର ରଖି ମାଙ୍କର କୃପା ଲାଭ କରି ଆମର ଆଗାମୀ ବର୍ଷଟି କେଉଁଭଳି ଭାବରେ ଆମମାନଙ୍କ ମନରେ ଗୋଟେ ନୂଆ ଚେତନାବାଦୀ ଏବଂ ନୂଆ ନୂଆ ଚେତନାକୁ ସମୃଦ୍ଧି କରିବା, ଆମେ କେଉଁଭଳି ଭାବରେ ଆମ ଜୀବନଯାତ୍ରାରେ ନିଜକୁ ସହଯୋଗ କରିପାରିବା, କେଉଁଭଳି ଭାବରେ ନିଜେ ମାଆଙ୍କ ନିକଟରେ ନିଜକୁ ସମର୍ପିତ କରିପାରିବା, ଦୀପ ଭଳି ନିଜେ ଜଳି ଜଳି ଅନ୍ୟକୁ କେଉଁଭଳି ଭାବରେ ଆଲୋକିତ କରିବା, ଏହା ମଧ୍ୟ ଆମକୁ ନୂଆ ଦିଗ୍ଦର୍ଶନ ଦିଏ। ଆଜିର ନବବର୍ଷଟି ଆମ ସମସ୍ତଙ୍କ ପାଇଁ ଏକ ସଂକଳ୍ପର ଦିନ ହେଉ କି ନିଜେ ବଞ୍ଚିବା ସହ ଆମେ ଅନ୍ୟକୁ ମଧ୍ୟ ବଞ୍ଚାଇବା, ଏହା ହିଁ ଆମର ସ୍ଲୋଗାନ ମଧ୍ୟ ହେଉ। ଆମ ଓଡ଼ିଆର ପରମ୍ପରା, ଆମ ଓଡ଼ିଆମାନଙ୍କର ସଂସ୍କୃତି, ଓଡ଼ିଆମାନଙ୍କର କଳା, ଓଡ଼ିଆମାନଙ୍କର ସାହିତ୍ୟ, ଏହା ସମଗ୍ର ବିଶ୍ୱକୁ ଏକ ନୂତନ ଦିଗ୍ଦର୍ଶନ ଦିଏ, ଏହା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ନବବର୍ଷଟି ଆମମାନଙ୍କର ସମସ୍ତଙ୍କ ପାଇଁ ଏକ ସଂକଳ୍ପର ଦିନ ହେଉ କି ଆମମାନଙ୍କର ଥେମ୍ ରହୁ କି ଆମେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବା। ଏହା ହିଁ ଓଡ଼ିଆମାନଙ୍କର ସଂକଳ୍ପବଦ୍ଧ ବାକ୍ୟ ହିଁ ହେଉ। ଆମ ଓଡ଼ିଆମାନଙ୍କର କଥା କୁହା ବସୁଧୈବ କୁଟୁମ୍ବକମ୍, ଏଇ ଯେଉଁ ବାର୍ତ୍ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ହୃଦୟଙ୍ଗମ କରିବା, ଏହା ହିଁ ଆମକୁ ଆମର ପରିଭାଷାକୁ ଅବଲୋକନ କରେ। ଏହା ହେଉଛି ମାଆଙ୍କର ଜନ୍ମସ୍ଥାନ। ଏଇ ଯେଉଁ ବାବା ଜଣେ ସେବାୟତ ଅଛନ୍ତି, ସେ ଏହାଙ୍କର ସେବା ଯତ୍ନ କରନ୍ତି। ପ୍ରଥମରୁ ମା ଏଇ ଜନ୍ମସ୍ଥାନଙ୍କ ପାଖରେ ଆବିର୍ଭାବ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନ୍ଦିରରେ ଅଧିଷ୍ଠାତି ହେଲେ ଏବଂ ମାଆଙ୍କର ପ୍ରସାଦକୁ ପାଇ, ମାଆଙ୍କର ଜଳରେ ନିଜକୁ ପବିତ୍ରତା ମନେ କରି, ମାଆଙ୍କର ବାନା କପାଳରେ ଆମେ ସ୍ପର୍ଶ କରି ଆଶୀର୍ବାଦ ଲାଭ କଲୁ ଏବଂ ମାଆଙ୍କ ଚତୁଃପାର୍ଶ୍ୱରେ ଥିବା ସମ୍ପୂର୍ଣ୍ଣ ମନ୍ଦିର ସମୂହକୁ ଆମେ ଆମ କ୍ୟାମେରା ସାହାଯ୍ୟରେ ମଧ୍ୟ ଆପଣଙ୍କୁ ଦେଖାଇଲୁ। ଏହା ହେଉଛି ମାଆଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ବା ମାଆଙ୍କ ଚତୁଃପାର୍ଶ୍ୱକୁ ଘେରି ରହିଥିବା ସମସ୍ତ ଦେବାଦେବୀଙ୍କର ମନ୍ଦିର। ଏ ସମସ୍ତଙ୍କୁ ଦେଖି ଆମେ ନିଜକୁ ଆଜି ଗର୍ବ କରୁ କି ନା, ମୁଁ ବାଙ୍କିର ପୁଅ, ମୁଁ ବାଙ୍କିରେ ଜନ୍ମ ହୋଇକି ନିଜକୁ ଗର୍ବ କରେ କି ନାଇଁ, ମୁଁ ମା ଚର୍ଚ୍ଚିକାଙ୍କର ଦେବୀପୀଠରେ ମୋର ଜନ୍ମ। ମାଆଙ୍କର ଆଶୀର୍ବାଦରୁ ଆମମାନେ ସମସ୍ତେ ଆମମାନଙ୍କ ସମସ୍ତଙ୍କର ଜୀବନଯାତ୍ରାକୁ ସଫଳ କରନ୍ତୁ, ଆମ ଜୀବନଯାତ୍ରାକୁ ସେମାନେ କୁସୁମିତ କରନ୍ତୁ, ଆମର ଚଲାପଥକୁ ମା ଅଧିଷ୍ଠାତ୍ରୀ ମା ଆମ ଜୀବନଯାତ୍ରାକୁ ତାଙ୍କର ପଣତ କାନିରେ ଘୋଡ଼େଇ ରଖନ୍ତୁ, ଆମମାନଙ୍କ ଭିତରେ ନୂଆ ଜାଗରଣ ସୃଷ୍ଟି କରନ୍ତୁ, ଆମମାନଙ୍କ ଭିତରେ ନୂଆ ପ୍ରେରଣା ଦିଅନ୍ତୁ, ଆମମାନଙ୍କ ଭିତରେ ନୂଆ ସମୃଦ୍ଧିର ଏବଂ ନୂଆ ଆଶାର ଆଲୋକ ନେଇ ଆମମାନଙ୍କୁ କେଉଁଭଳି ଭାବରେ ଏକ ଓଡ଼ିଶାର ଏକ ମାନଚିତ୍ରରେ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠର ସେ ଯେଉଁ ଅଧିଷ୍ଠିତ ମା ଚର୍ଚ୍ଚିକାଙ୍କର ନାମକୁ କେଉଁଭଳି ଭାବରେ ସମଗ୍ର ଓଡ଼ିଶାବାସୀ ଏହାକୁ ଭଲ ପାଆନ୍ତୁ ଏବଂ ମା ଚର୍ଚ୍ଚିକାଙ୍କ ପୀଠକୁ ଆସନ୍ତୁ, ମା ଚର୍ଚ୍ଚିକାଙ୍କ କୃପା ଲାଭ କରନ୍ତୁ। ଭାଇ ଜଣେ ଯାଇକି ଭକ୍ତ ସମୂହକୁ ଆମ ସମସ୍ତଙ୍କୁ ଏକ ଭଲ ପାଇବାର ଚାହାଣି ଦେଇ ନିଜକୁ ଆମେ ସମର୍ପିତ କରୁଅଛୁ। ଏଥିମଧ୍ୟରେ କେଉଁଠି ନା କେଉଁଠି ଆମ ମନରୁ ଆସେ କି ନା ଆମେ ସମସ୍ତେ ଭାଗ୍ୟବାନ, କାହିଁକି ନା ଆମେ ସମସ୍ତେ ଆଜି ନିଜକୁ ସମର୍ପିତ କରୁଛେ। ଯେଉଁ ମଣିଷ ଯେତେବେଳେ ସେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରେ, ସେ ମଣିଷ ନିଜକୁ ସେତେବେଳେ ଗର୍ବ ଅନୁଭବ କରେ କି ନା ମୁଁ ମୋ ମାଆଙ୍କ ପାଖରେ ମୁଁ ଆଜି ନିଜକୁ ସମର୍ପଣ କରିଛି। ଆଜ୍ଞା, ଆମର ମନ୍ଦିର ବୁଲା ସରିଲା। ଆପଣମାନଙ୍କର ମଧ୍ୟ ଆମେ ମନ୍ଦିରକୁ ଯାହା ବି ମୁଁ ମୋ କ୍ୟାମେରା ଯୁଆଡ଼େ ବି ରଖିଲି, ଆପଣମାନ ସମସ୍ତେ ଏହାକୁ ଉପଭୋଗ କଲେ। ଆମେ ଏବେ ବାହାରିଲୁ ଆମେ ଆମର ନୂଆ ଘରକୁ ଯିବା ପାଇଁ। ତେଣୁ ଦେଖନ୍ତୁ ଆଜ୍ଞା, ଏ ସମସ୍ତ ପ୍ରକାର ଭକ୍ତଙ୍କର କେଉଁଭଳି ଭାବରେ ଯାତାୟାତ, ଭକ୍ତ କେଉଁଭଳି ଭାବରେ ମାଆଙ୍କ ପାଖକୁ ଦର୍ଶନ ଲାଗି ଆସୁଅଛନ୍ତି, ଏହା ସମସ୍ତ ଭାବରେ ଆମ ଓଡ଼ିଆ ସଂସ୍କୃତିକୁ ଏକ ଦିଗ୍ଦର୍ଶନ ଦିଏ କି 12 ମାସରେ 13 ପର୍ବ। ଏହା କେବଳ ଓଡ଼ିଆମାନେ ନୁହନ୍ତି, ଏହା ଇଂରେଜୀର ନୂଆବର୍ଷ ହେଲେ ମଧ୍ୟ ଆମେ ଓଡ଼ିଆ ଭାରି ବଢ଼ିଆ। ଏ ସମସ୍ତଙ୍କୁ ଆମେ ପାଥେୟ କରିକି ଆମର ନବବର୍ଷ ଉତ୍କଳ ଦିବସ ହେଲେ ମଧ୍ୟ ତଥାପି ଆମେ ସମସ୍ତ ପର୍ବ, ସମସ୍ତ ଦିନମାନଙ୍କୁ ସମ୍ମାନ ଜଣାଇ ଆମେ ଆମର ଯାତ୍ରା ଆଜି ଆଜ୍ଞା ଆରମ୍ଭ କରୁଛୁ। ଏ ସମୂହ ଭିତରେ ଆମକୁ ଯଦି ଯାତ୍ରା ଯେତିକି ମନୋରମ କରାଏ, ଏ ସେବାୟତ, ଏଇ ସ୍ଥାନୀୟ ଲୋକମାନଙ୍କର ବ୍ୟବସାୟ ତାକୁ ଆହୁରି ଆକର୍ଷିତ କରାଏ। ଆମମାନେ ଏଇଠି ଗାଡ଼ି ରଖିଥିଲୁ, ସେଠି ଚପଲ ମଧ୍ୟ ରଖିକି ଆମେ ଆମର ପୁଣି ଆମର ଗତିପଥରେ ନିଜକୁ ଆମେ ଆଗେଇ ନେବୁ। ଏସବୁ ଭିତରେ ମା ଚର୍ଚ୍ଚିକାଙ୍କ ପୀଠ ବାଙ୍କି ବା ମା ଚର୍ଚ୍ଚିକାଙ୍କ ପୀଠ ବାଙ୍କି, ଆମେ ଯେଉଁ ଆପଣଙ୍କୁ କହିଥିଲୁ ପୂର୍ବରୁ କି ରେଣୁକା ମହାନ ବା ରେଣୁକା ନଦୀ ସ୍ଥିତ ତାଙ୍କର କୂଳରେ ଯେଉଁ ରଚିକ ପର୍ବତରେ ଦେବୀ ଅଧିଷ୍ଠ, ଏଇ ସେଇ ହେଉଛି ରେଣୁକା। ଆଜି ଏହା ପ୍ରାୟତଃ ପ୍ରାୟ ଅସଜଡ଼ା ଅବସ୍ଥାରେ ଏହା ପଡ଼ିଅଛି।